ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ଅତ୍ୟନ୍ତ ପ୍ରାଚୀନ, ସମୃଦ୍ଧ ଏବଂ ଏକକ, ଯାହାର ମୂଳଦୁଆ ଦେବଭୂମିର କଳା, ସ୍ଥାପତ୍ୟ ଓ ଧର୍ମୀୟ ବିଶ୍ୱାସ ଉପରେ ପର୍ଯ୍ୟବସିତ। କୋଣାର୍କର ସୂର୍ଯ୍ୟ ମନ୍ଦିରର ଅପୂର୍ବ କାରୁକାର୍ଯ୍ୟଠାରୁ ଆରମ୍ଭ କରି ପୁରୀର ଶ୍ରୀ ଜଗନ୍ନାଥ ଧାମର ମହାନ ସଂସ୍କୃତି ଏବଂ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟର ଲାଳିତ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକଟି ଓଡ଼ିଆ ପରିଚୟର ମୂକସାକ୍ଷୀ। ଅତୀତରେ ତାଳପତ୍ର, ପୋଥି, ଲୋକଗୀତ ଏବଂ ପାରମ୍ପରିକ ଯାତ୍ରା ମାଧ୍ୟମରେ ଏହି ମୂଲ୍ୟବାନ ସଂସ୍କୃତି ପିଢ଼ିରୁ ପିଢ଼ିକୁ ହସ୍ତାନ୍ତରିତ ହେଉଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଛାପା ଗଣମାଧ୍ୟମ ବା ପ୍ରିଣ୍ଟ ମିଡିଆର ଆଗମନ ଓଡ଼ିଆ ଭାଷା ଆନ୍ଦୋଳନକୁ ଶକ୍ତିଶାଳୀ କରିଥିଲା ଏବଂ ଓଡ଼ିଆ ଜାତୀୟତା ଭାବ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ମାତ୍ର ଏକବିଂଶ ଶତାବ୍ଦୀରେ ବୈଶ୍ୱିକୀକରଣ ଏବଂ ଡିଜିଟାଲ ପ୍ରଯୁକ୍ତିର ଦ୍ରୁତ ବିକାଶ ଓଡ଼ିଆ ସଂସ୍କୃତିର ପରିଦୃଶ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଆଧୁନିକ ଗଣମାଧ୍ୟମ ଯଥା ଉପଗ୍ରହ ଟେଲିଭିଜନ ବା ସ୍ୟାଟେଲାଇଟ ଟେଲିଭିଜନ, ରେଡିଓ ଏବଂ ବିଶେଷ ଭାବରେ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଓଡ଼ିଆ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ଦିଗରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି। ଆଜି ୟୁଟ୍ୟୁବ ଚ୍ୟାନେଲ, ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ରିଲ୍ସ ଜରିଆରେ ଓଡ଼ିଆ ପାରମ୍ପରିକ କଳାକାର, ଲେଖକ ତଥା ଯୁବ ପ୍ରଭାବଶାଳୀ ବ୍ୟକ୍ତିମାନେ ନିଜର ପ୍ରତିଭାକୁ କେବଳ ଓଡ଼ିଶା ସୀମା ଭିତରେ ନୁହେଁ ବରଂ ସମଗ୍ର ବିଶ୍ୱରେ ଥିବା ପ୍ରବାସୀ ଓଡ଼ିଆ ଏବଂ ଅଣ ଓଡ଼ିଆ ଦର୍ଶକଙ୍କ ନିକଟରେ ପହଞ୍ଚାଇ ପାରୁଛନ୍ତି। ଏହା ଦ୍ୱାରା ପାରମ୍ପରିକ ହସ୍ତଶିଳ୍ପ, ପଟ୍ଟଚିତ୍ର ଏବଂ ଖାଦ୍ୟପେୟ ଭଳି ସ୍ଥାନୀୟ ସାମଗ୍ରୀଗୁଡ଼ିକ ପାଇଁ ଏକ ବିଶ୍ୱସ୍ତରୀୟ ଇ-କମର୍ସ ବଜାର ମଧ୍ୟ ସୃଷ୍ଟି ହୋଇଛି। ତେବେ ଏହି ଡିଜିଟାଲ ବିପ୍ଳବ କିଛି ଆହ୍ୱାନ ମଧ୍ୟ ନେଇ ଆସିଛି। ଇଂରାଜୀ ଓ ହିନ୍ଦୀ ଭଳି ପ୍ରଭାବଶାଳୀ ଭାଷା ତୁଳନାରେ ଡିଜିଟାଲ କ୍ଷେତ୍ରରେ ଓଡ଼ିଆ ଭାଷାର ଉପସ୍ଥିତି ସୀମିତ ହେବା ଏବଂ ଗଣମାଧ୍ୟମରେ ବଜାରବାଦୀ ଚାହିଦା ଯୋଗୁଁ ଉତ୍କଳୀୟ ସଂସ୍କୃତିର ମୌଳିକତା ହ୍ରାସ ପାଇବା ଭଳି ଆଶଙ୍କା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଆଧୁନିକ ମିଡିଆକୁ ଏକ ଦ୍ୱିମୁଖୀ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ପଡ଼ିବ। ଗୋଟିଏ ପଟେ ଆଧୁନିକତାକୁ ଆପଣେଇ ନେଇ ବିଶ୍ୱ ଦରବାରରେ ସ୍ଥାନ ପକ୍କା କରିବା ଏବଂ ଅନ୍ୟପଟେ ନିଜ ମାଟିର ମୂଳ ସଂସ୍କୃତି ଓ ଭାଷାକୁ ସଂରକ୍ଷିତ ରଖିବା। ଯଦିଓ ବୈଶ୍ୱିକ ମିଡିଆର ପ୍ରଭାବରେ ସ୍ଥାନୀୟ ଭାଷା ଓ ପରମ୍ପରା କିଛି ଆହ୍ୱାନର ସମ୍ମୁଖୀନ ହେଉଛି, ତଥାପି ଆଧୁନିକ ମିଡିଆ ହିଁ ଓଡ଼ିଆ ସଂସ୍କୃତିକୁ ସଂରକ୍ଷିତ କରିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ଏହାର ପ୍ରାସଙ୍ଗିକତା ବଜାୟ ରଖିବାରେ ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ ଉଭା ହୋଇଛି। ବ୍ୟୁରୋ ରିପୋର୍ଟ, ଡ୍ୟୁ ଟାଇମ୍ସ ଓଡ଼ିଶା।